बोल नंदी कुमार हरि बोला हरि ओम नमो भगवते वासुदेवाय नारायणम नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत् मूकं करोति वाचालं पङ्गुं लङ्घयति गिरिं यत्कृपा त्वमहं वन्दे परमानन्दमाधवं नीगमकल्पतरुरगलितफलं शुकमुखादमृतद्रवसंयुतं पीबत भागवतं रसमालयं मुहुरहुरसीकः भुवि भावुकः बोलनन्देकवार हरि बोल प्राणर प्राण विश्व प्राण जगन्नाथ महाप्रभुंकर परम करुणा चका चका आखिरे से आम उपरे जो करुणा बा दयार वृष्टि करिछंती सेई दया आम मानंक जीवन रे आउ गोटे सुंदर सत्संगीय भावना जोड़ी श्रीमद् भागवत को पढ़ी शुणी जाणी आउ गोटे दिन जीवन बंचिवार ही सौभाग्य दे थिबारु मो ठाकुर पाद तले कोटि कोटि प्रणाम माँ मैने भाई मैने सकल घटे नारायण बसंती परम कारण से न्याय रे आपण मानक नारायण जाणी प्रणाम करी स्वागत करुची नारायण स्वामी दरबार भगवान द्विपाद भूमि मर्त्य एवं स्वर्ग को आच्छादित करी पानी एठी विराम नहीं थिले अष्टम स्कंदंकर 20तम अध्याय आसंतु सेठारु पाठ आरंभ करी आउ किछि आनंद पाइबा सप्रेम कहिबा नंद नंदन भगवान की अद्भुत बामन शरीर पूरीला स्वर्ग अभ्यंतर आचार्य सहिते प्रवेश बामन अग्रते बड़ी दे आचार्य सहिते प्रवेश बामन अग्रते देखई बामन शरीर देवदानवे अगोचर देखई बामन शरीर देखदानवे अगोचर बोल नंद नंदन भगवान की आगरु केबे सुना नथिला आगरु केबे देखा नथिला ए प्रकारर अनिन्द्य सुंदर रूप ଭଗବାନଙ୍କର ଏଇ ସୁନ୍ଦର ବଟୁକୁ ବାମନ ସ୍ୱରୂପ ଏବଂ ଏ ବଟୁକୁ ବାମନ ସ୍ୱରୂପ ଧୀରେ ଧୀରେ ତା'ର କଳେବରକୁ ବୃଦ୍ଧି କରାଇ ଦୁଇ ପାଦରେ ଆଜି ମେଦିନୀ ଆଉ ସ୍ୱର୍ଗକୁ ଆଚ୍ଛାଦିତ କରିଅଛି ବଳି ଏ ସୁନ୍ଦର ରୂପର ଦର୍ଶନ କରୁଛି ଆଗରୁ ତ ଏମିତି କେବେ ଦେଖାନଥିଲା ତ୍ରିଗୁଣ ଆତ୍ମା ସେ ସ୍ୱଭାବେ କିବା ଉପମା ଦେବା ଏବେ ତ୍ରିଗୁଣ ଆତ୍ମା ସେ ସ୍ୱଭାବେ କିବା ଉପମା ଦେବା ଏବେ ବିନିଚରଣ ଭୂ ଆକାଶେ ପର୍ବତ ଗଣ ଜଙ୍ଘ ଦେଶେ ବିନିଚରଣ ଭୂ ଆକାଶେ ପର୍ବତ ଗଣ ଜଙ୍ଘ ଦେଶେ ବିହଙ୍ଗ ଗଣ ଜାନୁ ମୂଳେ ଉଡ଼ନ୍ତି ଜନ୍ତୁ ଅନ୍ତରାଳେ ବିହଙ୍ଗ ଗଣ ଜାନୁ ମୂଳେ
ଉଡ଼ନ୍ତି ଜନ୍ତୁ ଅନ୍ତରାଳେ ସନ୍ଧ୍ୟାଦି ସହି ବସ୍ତ୍ର ପ୍ରାୟ ନିଜସ୍ୱ ଭାବେ ବିଶ୍ୱକାୟ ସନ୍ଧ୍ୟାଦି ସହି ବସ୍ତ୍ର ପ୍ରାୟ ନିଜସ୍ୱ ଭାବେ ବିଶ୍ୱକାୟ ଗୁହ ଦେଶରେ ପ୍ରଜାପତି ଜଘନେ ଅସୁରେ ବସନ୍ତି ଗୁହ ଦେଶରେ ପ୍ରଜାପତି ଜଘନେ ଅସୁରେ ବସନ୍ତି ନାଭି ପ୍ରଦେଶେ ନଭଦିଶେ ଶପତ ସିନ୍ଧୁ କୁକ୍ଷି ଦେଶେ ନାଭି ପ୍ରଦେଶେ ନଭଦିଶେ ଶପତ ସିନ୍ଧୁ କୁକ୍ଷି ଦେଶେ ପୁରୀ ବିରାଜେ ତାରା ଗଣ ଚିହ୍ନେ ଅଳଙ୍କାର ଭୂଷଣ ପୁରୀ ବିରାଜେ ତାରା ଗଣ ଚିହ୍ନେ ଅଳଙ୍କାର ଭୂଷଣ ଭୋଲାନନ୍ଦ କନ୍ଦ ଭଗବାନ କି ବିଶାଳ ଦେହି ହେଇଛନ୍ତି ଭଗବାନ ବଟୁକୁ ବାମନ ଏ ବିଶାଳ ଦେହା ବାମନଙ୍କର ଜଙ୍ଘ ପ୍ରଦେଶରେ ପର୍ବତ ଗଣ ନାଭି ପ୍ରଦେଶରେ ନଭ କୁକ୍ଷି ପ୍ରଦେଶରେ ସୁନ୍ଦର ଭାବରେ ଉରରେ ତାରାଗଣ କୁକ୍ଷି ପ୍ରଦେଶରେ ଶପତ ସିନ୍ଧୁ ବିରାଜମାନ ଅଛନ୍ତି ଭଗବାନଙ୍କର ଏଇ ବିଶାଳ ବିଶ୍ୱରୂପକୁ ବଳି ଦର୍ଶନ କରୁଛନ୍ତି ସକଳ ଆଚାର୍ଯ୍ୟଗଣ ଯେଉଁମାନେ ଯଜ୍ଞରେ ଉପସ୍ଥିତ ଥିଲେ ସେମାନେ ମଧ୍ୟ ଏ ସୁନ୍ଦର ଦିବ୍ୟ ଅଶ୍ରୁତପୂର୍ବ ଅଭୂତପୂର୍ବ ଯାହା ପୂର୍ବରୁ ଶୁଣାଯାଇନଥିଲା ଯାହା ପୂର୍ବରୁ ଦେଖାଯାଇନଥିଲା ତାକୁ ଦେଖୁଛନ୍ତି ହେଲା ଧର୍ମ ବିରାଜେ ହୃଦ ମଧ୍ୟ ନିଜ ଶରୀର ଅଧ ଉର୍ଦ୍ଧେ ଧର୍ମ ବିରାଜେ ହୃଦ ମଧ୍ୟ ନିଜ ଶରୀର ଅଧ ଉର୍ଦ୍ଧେ ସ୍ତନ ମଣ୍ଡଳେ ଋତ ସତ୍ୟ ମନେ ଦିଶୋଇ ନିଶାନାଥ ସ୍ତନ ମଣ୍ଡଳେ ଋତ ସତ୍ୟ ମନେ ଦିଶୋଇ ନିଶାନାଥ କମଳା ହୃଦୟେ ବିରାଜେ ବେନି କମଳ କରେ ସାଜେ କମଳା ହୃଦୟେ ବିରାଜେ ବେନି କମଳ କରେ ସାଜେ କଣ୍ଠେ ବିରାଜେ ସାମବେଦ ଆବର ଯେ ବାଏ ସବଦ କଣ୍ଠେ ବିରାଜେ ସାମବେଦ ଆବର ଯେ ଅବାସବଦ ଭୋଲାନନ୍ଦ କନ୍ଦ ଭଗବାନ କି ସ୍ୱୟଂ କମଳା ଦୁଇ ହସ୍ତରେ ଦୁଇଟି ଫୁଟିଥିବା ପଦ୍ମ ଫୁଲକୁ ଧରି ବଟୁକୁ ବାମନଙ୍କର ହୃଦୟକୁ ମଣ୍ଡନ କରିଅଛନ୍ତି ଆହା କଣ୍ଠ ପ୍ରଦେଶରେ ସକଳ ବେଦମାନେ ନିବାସ କରୁଛନ୍ତି ହୃଦୟ ମଧ୍ୟରେ ଧର୍ମ ବିରାଜମାନ କରୁଛନ୍ତି ଭଗବାନଙ୍କର ଅନିନ୍ୟ ସୁନ୍ଦର ରୂପକୁ ବଳି ଦର୍ଶନ କରୁଛନ୍ତି ଭାଗବତଙ୍କର ସୁନ୍ଦର ବର୍ଣ୍ଣନା ମନ ଦେଇ ଶ୍ରବଣ କରନ୍ତି ସପ୍ରିମ କହିବା ବୋଲେ ନନ୍ଦ ନନ୍ଦନ ଭଗବାନ କି ବୋଲେ ବାମନ ଭଗବାନ କି ବାସବ ଆଦି ଦିଗପାଳେ ପୂଜେ ବସନ୍ତି ଅନ୍ତରାଳେ ବାସବ ଆଦି ଦିଗପାଳେ ପୂଜେ ବସନ୍ତି ଅନ୍ତରାଳେ ଗଗନ ଦିଶେ ଶିର ଦେଶେ ମେଘେ ଦିଶନ୍ତି କେଶ ପାଶେ ଗଗନ ଦିଶେ ଶିର ଦେଶେ ମେଘେ ଦିଶନ୍ତି କେଶ ପାଶେ ନାସିକା ମଧ୍ୟ
ହୋଇ ଶ୍ୱାସ କହେ ପବନ ଅଣ ଚାଷ ନାସିକା ମତେ ହୋଇ ଶ୍ୱାସ କହେ ପବନ ଅଣ ଚାଷ ଭୁଲ ନନ୍ଦ ନନ୍ଦନ ଭଗବାନ କି ବିନିଲୋଚନର ବିଧି ସେ ବଦନୀ ଅନଳ ପ୍ରକାଶ ବିନିଲୋଚନର ବିଧି ସେ ବଦନୀ ଅନଳ ପ୍ରକାଶ ଶପଥ ଛନ୍ନ ବାଣୀ ଦେଶେ ଜିହ୍ୱାରି ବରୁଣ ପ୍ରକାଶ ଶପଥ ଛନ୍ନ ବାଣୀ ଦେଶେ ବିଧିନିଷେଧ ଉରୁ ଦେଶେ ରାତ୍ର ଦିବସ ପକ୍ଷେ ଦିଶେ ବିଧିନିଷେଧ ଉରୁ ଦେଶେ ରାତ୍ର ଦିବସ ପକ୍ଷେ ଦିଶେ ଲଲାଟି କ୍ରୋଧ ପ୍ରକାଶ ଅଧର ଗୋଷ୍ଠୀ ଲୋଭ ବହି ହରିଓ କନ୍ଦର ପର ହୋଇ ରେତେ ସଲିଳ ବିରାଜ ହୋଇ ସ୍ମର ସେ କନ୍ଦର ପର ହୋଇ ରେତେ ସଲିଳ ବିରାଜ ହୋଇ ଅଧର୍ମ ପୃଷ୍ଠ ଦେଶେ ରହେ କ୍ରମଣ ମାର୍ଗେ ଯଜ୍ଞ ସୁହେ ଅଧର୍ମ ପୃଷ୍ଠ ଦେଶେ ରହେ ଛାୟାରେ ମୃତ୍ୟୁ ବିରାଜ ମାୟା ତା ହସରେ ବସଇ ହରିବ ଛାୟାରେ ମୃତ୍ୟୁ ବିରାଜ ମାୟା ତା ହସରେ ବସଇ ବୃକ୍ଷ ଔଷଧୀର ମଗଣ ଆଶ୍ରିତ ନାନା ପୁଷ୍ପବନ ବୃକ୍ଷ ଔଷଧୀର ମଗଣ ଭୁଲ ଆନନ୍ଦ କନ୍ଦ ଭଗବାନ କି କି ସୁନ୍ଦର ବର୍ଣ୍ଣନା ଭଗବାନ ଯେ ବିଶ୍ୱରୂପୀ ଜଗନ୍ନାଥ ଯେ ଜଗତ ଆଉ ଜଗତ ହିଁ ହେଉଛି ଜଗନ୍ନାଥଙ୍କର ପ୍ରକାଶମାନ ସ୍ୱରୂପ ଏ ବର୍ଣ୍ଣନକୁ ଯିଏ ପଢ଼ିବ ସେ ହିଁ ବୁଝିପାରିବ ବୋଲ ଆନନ୍ଦୀ କବାର ହରି ବୋଲ ନଦୀ ସମୂହ ନାଡ଼ି ଦେଶେ ଚ ଅଚଳ କୂଳ ନଖେ ବସେ ବ୍ରହ୍ମା ବିରାଜେ ବୁଦ୍ଧି ମଧ୍ୟେ ଋଷି ଦେବତା ଇନ୍ଦ୍ରୀ ମଧ୍ୟେ ସ୍ଥାବର ଜଙ୍ଗମ ସହିତ କୀଟ ପତଙ୍ଗ ଦିଶେ ଗାତ୍ରେ ନିଜ ଆୟୁଧ ଅଷ୍ଟ ଭୁଜେ ଶଙ୍ଖ କମଳ ଚକ୍ର ସାଜେ ହରି ହରି ବୋଲ ଗଦା ସାରଙ୍ଗ ଶିବର ତୃଣ କ୍ଷୟ ବାଣସର ସର୍ବାଙ୍ଗେ ଦିଶେ ତିନିପୁର ଦେବ ମାନବୀ ଅଗୋଚର ସୁନନ୍ଦ ଅତି ପାରି ସଦେ ସମୀପେ ଖଟନ୍ତି ଆନନ୍ଦେ ଦିଗ ଉଭାରି ଦିଗ ପାଳେ ମୁନି ବିବୁଧ ଅନ୍ତରାଳେ କିରୀଟ ଅଙ୍ଗଦ ଉଜ୍ଜ୍ୱଳ ଶ୍ରବଣୀ ମକର କୁଣ୍ଡଳ ଶ୍ରୀବତ୍ସ ଚିହ୍ନ ବନମାଳା କଟିରେ ସୁବର୍ଣ୍ଣ ମେଖଳା ବୋଲ ଆନନ୍ଦୀ ଗବାର କେଡ଼େ ସୁନ୍ଦର ଦେଖାଯାଉଛନ୍ତି ମୋର ଠାକୁର ବଟୁକ ବାମନ ଅବତାରରେ ଆସିଥିଲେ ଏବେ ସେ ବିଶ୍ୱରୂପୀ ତାଙ୍କର ଦିବ୍ୟ ଶୋଭାର ପଟାନ୍ତର ନାହିଁ ବନମାଳାର ଗନ୍ଧ ଆସେ ଭ୍ରମରେ ଉଡ଼ୁ ଚନ୍ତି ପାସେ ବନମାଳାର ଗନ୍ଧ ଆସେ ଭ୍ରମରେ ଉଡ଼ୁ ଚନ୍ତି ପାସେ ପାଦକେ ଧରଣୀ ପୁରିଲା ଦ୍ୱିତୀୟ ସ୍ୱର୍ଗ୍ରସ୍ତ ହେଲା ପାଦକେ ଧରଣୀ ପୁରିଲା ଦ୍ୱିତ
ଗୋଟିଏ ସ୍ୱର୍ଗ ଗସ୍ତ ହେଲା, ଦିଗ ପୁରିଲା ଅଷ୍ଟ ଭୁଜେ, ମେଘେ ଦିଶନ୍ତି ଚୂଳ ମାଝେ, ଦିଗ ପୁରିଲା ଅଷ୍ଟ ଭୁଜେ, ମେଘେ ଦିଶନ୍ତି ଚୂଳ ମାଝେ, ହେମନ୍ତ ବାମନର ଦେହି ତୃତୀୟ ପାଦ ହେମନ୍ତେ ବାମନର ଦେହି ତୃତୀୟ ପାଦ ଠାବ ନାହିଁ, ହେମନ୍ତେ ବାମନର ଦେହି ତୃତୀୟ ପାଦ ଠାବ ନାହିଁ, ହେମନ୍ତେ ବାମନର ଦେହି ତୃତୀୟ ପାଦ ଠାବ ଆନନ୍ଦ କନ୍ଦ ଭଗବାନ କି। ସମସ୍ତଙ୍କ ମଧ୍ୟରେ ଚିନ୍ତା ପଡ଼ିଛି, ଦୁଇ ପାଦରେ ତ ସ୍ୱର୍ଗ ଆଉ ମର୍ତ୍ତ୍ୟ ଗଲା, ତେବେ ତୃତୀୟ ପାଦଟି ଅଛି କେଉଁଠି, ପୁଣି ତୃତୀୟ ପାଦଟି ସ୍ଥାପନା ହବ କେଉଁଠି। ମହତ ଜନ ତପ ଲୋକେ ଲୁଚିଲେ ବାମନ ମସ୍ତକେ, ବୋଲ ଆନନ୍ଦି କବାର, ବୋଲ ଆନନ୍ଦି କବାର, ବୋଲ ଇ ଦାସ ଜଗନ୍ନାଥ, ଅଦ୍ଭୁତ ବିଷ୍ଣୁର ଚରିତ, ବୋଲ ଇ ଦାସ ଜଗନ୍ନାଥ, ଅଦ୍ଭୁତ ବିଷ୍ଣୁର ଚରିତ, ସୁଜନେ ଚିନ୍ତ ଏକ ଚିତେ, ଭାଷା ପ୍ରବନ୍ଧେ ଭାଗବତେ, ସୁଜନେ ଚିନ୍ତ ଏକ ଚିତେ, ଭାଷା ପ୍ରବନ୍ଧେ ଭାଗବତେ, ମଳିବା ମନର ପ୍ରସ୍ତାବ ଶୁଣି ପ୍ରୀତାକୁ ନିସ୍ତରିବ, ବଳିବା ମନର ପ୍ରସ୍ତାବ ଶୁଣି ପ୍ରୀତାକୁ ନିସ୍ତରିବ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଅଗୁ ଗଳୁଛି ମକର, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଭଗବାନ କି। ବଳିବାମାନଙ୍କର ଏ ପ୍ରସ୍ତାବକୁ ଶୁଣି ତ୍ରିତାପରୁ ନିସ୍ତାର ପାଇବା ପାଇଁ ଆମମାନଙ୍କ ପାଇଁ ପଥ ଉନ୍ମୁକ୍ତ ହେବ, ଏହି ବିଶ୍ୱାସର ସହ ଅଷ୍ଟମ ସ୍କନ୍ଦଙ୍କର 20ତମ ଅଧ୍ୟାୟ ଏଇଠି ବିରାମ ନେଉଛନ୍ତି। ଟିକିଏ ହାତ ଯୋଡ଼ି ଦିଅ, ସେ ବଟୁକୁ ବାମାନଙ୍କର ସ୍ୱରୂପକୁ ଟିକିଏ ସ୍ମରଣ କର, ଯାହାର ମସ୍ତକରେ ରହିଛନ୍ତି ଆକାଶରୂପୀ ଛତ୍ର, ଯାହାର ହାତରେ ରହିଛନ୍ତି ଧର୍ମରୂପକ ଦଣ୍ଡ, ଯାହାର କମଣ୍ଡଳୀରେ ରହିଛନ୍ତି ମନ୍ଦାକିନୀ ସ୍ୱରୂପ ଜଳ, ଯାହାଙ୍କର ଚକ୍ଷୁରେ ରହିଛନ୍ତି ସୂର୍ଯ୍ୟ ଚନ୍ଦ୍ରଙ୍କର ତେଜ, ତାଙ୍କୁ ଟିକେ ସ୍ମରଣ କର, ଆଉ ସେ ବଟୁକୁ ବାମାନଙ୍କୁ ସ୍ମରଣ କରି ଆନନ୍ଦରେ କୁହ, ହରି ଓମ ତତ୍ସତ୍ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟାମ୍ ଅଷ୍ଟମ ସ୍କନ୍ଧେ ବିଶ୍ୱରୂପ ଦର୍ଶନମ ନାମ ବିଂଶ ଅଧ୍ୟାୟ। ହରି ହରି ବୋଲ। ଏକବିଂଶ ଅଧ୍ୟାୟ। ଏକବିଂଶରେ ସେ ବାମନ ବଳିକୁ କରିଲେ ବନ୍ଧନ, ବୋଲ ନନ୍ଦି ଗବାର। ଶ୍ରୀ ଶୁକ ଉଚ, ଶୁକଦେବ କହୁଛନ୍ତି ପରୀକ୍ଷିତ, ଦୁଇ ପାଦର ମାପଚୁପ କଥା ସରିଲା, ଏବେ ତୃତୀୟ ପାଦର କଥା ଆସିଛି, ମନ ଦେଇ ଟିକେ ଶୁଣ। ବାମନ ବିଶ୍ୱ ରୂପ ଦେଖି ବୁଝିଲେ ହର ବ୍ରହ୍ମାକ୍ଷୀ, ବାମନ ବିଶ୍ୱ ରୂପ ଦେଖି ବୁଝିଲେ ହର ବ୍ରହ୍ମାକ୍ଷୀ, ଭୟ ମିଳିଲେ ବିଷ୍ଣୁ ପାଶେ ଅଭୟ ଚରଣ ବିଶ୍ୱାସେ, ଭୟ ମିଳିଲେ ପାସେ ଅଭୟ ଚରଣ ବିଶ୍ୱାସେ, ଅମର ଆଦି ମୁନି ଗଣେ ନମିଲେ ବାମନ ଚରଣେ, ଅମର ଆଦି ମୁନି ଗଣେ
प्रेम से प्रेम से मन चरणे ओ मोर आदि मुनि गणे नमिले मन चरणे ओ मोर आदि मुनि गणे नमिले मन चरणे सानंद आदि जोगी जने जय हो वेद उपे वेद सुमने सानंद आदि जोगी जने वेद उपे वेद सुमने जमनी अम बेनी पासे सर्वे मिलिले महात्रासे जमनी अम बेनी पासे तर्क पुराण इतिहास आगम निगम प्रकाश पुराण इतिहास आगम निगम प्रकाश अपर जोगी सिद्ध जेते ज्ञान नल चाली चीते अपर जोगी सिद्ध जेते ज्ञान অশেষ কর্ম বন্ধ ফাঁসি যে করিছন্তি ভস্ম রাশি হরিব অশেষ কর্ম বন্ধ ফাঁসি যে করিছন্তি ভস্ম রাশি কে মিলিলে মোদ ভরি স্তুতি বন্দন মুখে ভরি কে মিলিলে মোদ ভরি ଭୋଳାନନ୍ଦ ଭଗବାନ କି ଯିଏ ଯେଉଁଠି ଯେମିତି ଯେଉଁ ଅବସ୍ଥାରେ ଥିଲେ ଭଗବାନଙ୍କର ସୁନ୍ଦର ବନ୍ଦନାକୁ ମୁଖରେ ଧାରଣ କରି ଆସିଲେ ଏବଂ ଗହ ଗହ ନାଦରେ ଭଗବାନଙ୍କର ବିଶାଳ ବିଶ୍ୱ ରୂପକୁ ବନ୍ଦନ କରିବାକୁ ଲାଗିଲେ ହରବୀରଞ୍ଚି କୋଷମନେ କର ସଙ୍କୁଟ ଉପାୟନେ ହରବୀରଞ୍ଚି ତୋଷମନେ କର ସଙ୍କୁଟ ଉପାୟନେ ମାମନ ପାଦ ତଳେ ଥୋଇ ତତ୍କ୍ଷଣେ ବ୍ରହ୍ମା ଆଗ ହୋଇ ବାମନ ପାଦ ତଳେ ଥୋଇ ତତ୍କ୍ଷଣେ ବ୍ରହ୍ମା ଆଗ ହୋଇ ଯେ ବିଷ୍ଣୁ ନାଭି ପଦ୍ମୁ ଜାତ ଯାହାରେ ସର୍ଜିଲା ଜଗତ ଯେ ବିଷ୍ଣୁ ନାଭି ପଦ୍ମଜାତ ଯାହାରେ ସର୍ଜିଲା ଜଗତ ଭୋଳାନନ୍ଦ କନ୍ଦ ଭଗବାନ କି ଶଙ୍କର ବ୍ରହ୍ମା ଅନ୍ୟ ସମସ୍ତେ ଭଗବାନଙ୍କୁ ସ୍ତବ ସ୍ତୁତି ବନ୍ଦନାରେ ସନ୍ତୁଷ୍ଟ କରିବା ପାଇଁ ଆସିଲେ ଉପହାର କ'ଣ ଆଣିଲେ ନା କର ସମ୍ପୁଟ ଯୋଡ଼ ହସ୍ତରେ ଆସିଲେ ଏବଂ ଭଗବାନଙ୍କୁ ସ୍ତବ ଆଉ ସ୍ତୁତି କରୁ କରୁ ଆଜିର ସମୟ କହୁଛନ୍ତି ଏମିତି ଭଗବାନଙ୍କୁ ସ୍ତୁତି କରୁଥାଉ ଅନିର୍ଦ୍ଦିଷ୍ଟ କାଳ ଧରି ଆଗାମୀ ପର୍ଯ୍ୟାୟରେ ଭେଟ ହେବା ଭଗବାନଙ୍କର ସୁନ୍ଦର ବାଣୀରୁ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ସପ୍ରେମ କହିବା ଭୋଳାନନ୍ଦ ଏକବାର।